हेलो गाइस, वेलकम टू माय यूट्यूब चैनल। आज ब्लॉग एक खाଇବା ब्लॉग। आज पवित्र कार्तिक पूर्णिमा अपन तो जानी पवित्र कार्तिक पूर्णिमा आपको हार्दिक अभिनंदन। आज मुझे शोई भाई गोटे कल कले सिंदर भाई कहले कौट अछ रूम्रे आते खाଇବା दिहे लोकनाथ मंदिर आम भद्र फेमस लोकनाथ मंदिर प्रसाद दिहे आसब ना बोले आसब ना कौन पचार केत आसबू खाइबा को दिहे प्रसाद पुणी तुम पचार आसब ना भाई जल्दी जावा टाइम भी होगा जाए देखा के लोग अच्छा मैंने पूरा रेडी जावाई रेडी चलो जा नहीं देखा कौन कौन खाଇବା प्रसाद भाई सी सब पिला पड़े ना खायापी आम सांग मैंने से भाई और मो सांग शिपुन भाई सी रेडी आग दुरिया चलो जा देखा कौन कौन हो पाखापाखि भाई पाखापाखि पहुँचलु प्रबल भिड़ कौन गाड़ी प्रबल अच्छे ना खाइबा रेडी प्रसाद दिहे आम भी चलू कड़े गलु लाइन दिया मैंने लाइन दिया देखु पिला पिला रेडी एकदम दिना के सिपुन खाया आगे खाया आगे यही देखो ये पिलाटा खाया आगे देखो यहाँ पड़ियो यही देख खाया कथा जो कोई पिला हेट थी पिला चिन्नी रख तो कते बजा प्रशासन सुविधा अच्छी सुविधा यही पिलाटा लाइन अच्छी बा
ଖାଇବ ବୋଲି ସକାଳ 10ଟାରୁ ଆସି ମନ୍ଦିର ଠିଆ ହେଇଛି ମାନେ ଖାଇବା ଭକ୍ତି ସକାଳୁ ଶୋଇବ ସକାଳୁ ଶୋଇବ ସକାଳୁ ଶୋଇବ ଡଙ୍ଗା ଭସାରେ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ନାଚ ଖାଇବା କଥା ଯଦି ହେଇଛି ଶୁଣିଛି ବିଶ୍ୱ ଯେତେବେଳେ ଫୋନ୍ କରିଛନ୍ତି ମାନେ ଲାଇବ୍ରେରୀରୁ ଦୌଡ଼ିକି 10ଟାରେ ଆସିକି ଯାହା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଖାଇବ ବୋଲି ଇଏ ଆମ ବିଷୟରେ ମେନ୍ ଯୋଉଠି ଯାହା ଖବର ମ୍ୟାନେଜର ଖବର ଦେବ କଣ୍ଟାକ୍ଟ ନମ୍ବର ଦେଇଦିଅ ଖାଇବା ପାଇଁ ପଳେଇ ଆସିବ ଯୋଉଠି ଖବର ଆମେ ଆଉ ଲାଇନ୍ ବିନା ଲାଇନ୍ ଠିଆ ହେଇଛୁ ଆମେ ବି ଜାଣିଛୁ ଆମେ ବିଦା କରିଦେବୁ ନା ହେଲେ ଆମେ ଠିଆ ହେଇଛୁ ହଉ ଯାଅ ପ୍ରସାଦ ଖାଅ ବ୍ୟସ୍ତ ବିଷୟରେ ଗ୍ରୁପ ଆଉ କି କାହା କରୁଛୁ ସିଏ ଦେଖା ସିଏ ମୁଣ୍ଡ ବି ଦେଖା ଖାଇବା ତ ସଇଲା ଏତେ ଭିଡ଼ ଯେ ଖାଇବାର ଭିଡ଼ିଓ କରିହେଲାନି ମୋବାଇଲ ଧରି ହେଲାନି ସେଥିପାଇଁ ସରି ଆଉ ଭିଡ଼ିଓ କରିପାରିନଥିଲି ଖାଇବା ପାଇଁ ଆଉ ଆମର ଯେଉଁ ପିଲା ଥିଲେ ଖାଇକି ସେ ଆଗତୁରା ଆସିବେ ଆଉ ଆଗରୁ ଖାଇବା ସରିଗଲା ଚାଲ ଯିବା ଶିବୁନ ତୁ କେତେଥର ଖାଇଛୁ କ'ଣ ସତ କଥା କହ ଥରେ ଏ ତ ମିଛ କହୁଛୁ ପତ୍ର ଦୁଇଟା ଥିଲା ହାଁ ପତ୍ର ଦିଥର ତୁ ଆଣି ଖାଇଲୁ ଦୁଇଟା ଫାଷ୍ଟ ଥିଲା ଦିଥର ଆଣି ଖାଇଛୁ ତୁମେ ଦିଥର ଖାଉଛୁ ସମସ୍ତେ ଖାଇବା ହେଇଥିଲା ତୋ ପାଇଁ ଏକା ଜାଣିଛୁ ଜାଣିନି ସମସ୍ତ ଲୋକ ସିଏ ବି ଗୋଟେ ଲୋକ ସମସ୍ତ ପାଇଁ ଖାଇଛି ଭାବୁଛି ଏକା ତା ପାଇଁ ସବୁ ଖାଇଦେଇଛି ଆରେ ସମସ୍ତ ପାଇଁ ଖାଇବା ହେଇଥିଲା ଭାବୁଛୁ ତୋରି ପାଇଁ ଏକା ହେଇଥିଲା ତୁ ଭାବୁଛୁ ଖାଇବୁ ହାଁ ଏକା ଖାଇଲି ଏମିତି ଦିଟା ଆଉ ଗୋଟେ ପତ୍ର ଆଣିଥିଲେ ପାଟି କରି ପଳେଇଲି କ'ଣ କରିବା ଠାକୁର ପ୍ରସାଦ ଏତେ ମନକୁ ଆସି ଦେଉଛି ଦିନ 10ଟା ହେଇକି ବସିଥିଲୁ ଯାହା ହଉ ଖାଇଛି କିନ୍ତୁ ଠାକୁର ପ୍ରସାଦ ଆମେ ଯାଉଛନ୍ତି ଏବେ ତାରାତାରି ଏତେ ମିଛୁଆ ତାରା ତାରିଣୀ ଯାଉନାହିଁ ଆମେ କହୁଛୁ କେଉଁଝର ତାରା ତାରିଣୀ ଯାଉଛୁ କଲେଜ କଥା ଯାଉଛୁ ଆମେ ହେଇଗଲେ ଯାଇକି କଥା ବେକାରୀ ପାଖର ଆଉ ତ ମାଣ୍ଡୁ ଆସିଲା ନା ସେ ହଁ ଆସିଥିଲା ଦେଖା ହଉଥିଲା ମତେ ଟିକେ ଛାଡ଼ିଦେବେ କୋଉଠି କାହିଁକି ନା ଚାଲିକି ପଉନୁ ସକାଳୁ ଖାଇତେ ଯାଇଥିଲୁ